ସକାଳୁ ଉଠିକି ଆସିଗଲି। ଆଗ ଚା ଟିକେ ବସେଇ ଦେଇଛି, ଚା କରିବି। ମ୍ୟାଗି ବସେଇ ଦେଇଛି, ମ୍ୟାଗି ହେଇଗଲାଣି, ଯିବା ଖାଇବା। ପିଇବାକୁ ଇଚ୍ଛା ହେଲା ମାଟି କପ୍ରେ, ଏମିତି କୁନି ଗ୍ଲାସ୍। ତ ଆକୁ ଭଲ ଭାବେ ଧୋଇ ଦେଇଛି, ଟିକେ ଟିକେ ଓଦା ଅଛି। ଏଇଥିରେ ବି ଚା ବାହାର କରି ପିଇବା। ଆଉ ଚାକୁ ଛାଣିଦେଲି, ହେଇଗଲା। ଅବି ଚାଲିଲି ପିଇବା ପାଇଁ। ଏଠି ମୁଁ ଥାଳ ସଜାଡ଼ୁଛି। କାଲି ଯେଉଁ ପୁଅର ବ୍ରତ ଘର ହେଇଥିଲା, ସେ ଅଭି ଆସିବ ଦୀକ୍ଷା ମାଗି। ଥାଳ ବର୍ତ୍ତମାନ ସଜାଡ଼ୁଛି। ନା ନା, ସେ କଥା ନୁହଁ ଯେ, ଅଲଗା ଲୋକ ନ ଦେଲେ ଖାଇ। ଶନିବାର ନ ଗଲୁ ତୋର ସ୍କୁଲ ଖୋଲିଯିବ ନା, ଡେରି କରିକି। ମୁଁ ଏମିତି କଭର୍ ନେଇ ଆସିଛି, ଗୁପଚୁପ୍ କଭର୍। ଘରେ ବନେଇବି ଗୁପଚୁପ୍। ଏଠି ପିଆଜ, ଧନିଆ ପତ୍ର କାଟିଦେଇଛି। ଏଠି ତେନ୍ତୁଳି ପାଣି ବନେଇ ଦେଉଛି। ଏଠି ଆଳୁ ସିଝେଇକି ରଖିଛି। କମ୍ ଗୁପଚୁପ୍ ଅଛି, 2ଟା ଆଳୁରେ ଆମର ହେଇଯିବ। ଏବେ ବନେଇକି ଆମେ ଚାଲିଲୁ ମାପ ଖାଇବୁ। ମୁଁ ଏଠି କ'ଣ ବନାଉଛି କି କହିବ? ଆଳୁ, ଧନିଆ ପତ୍ର, ଲୁଣ, ଜିରା ଲଙ୍କା ଗୁଣ୍ଡ, ପିଆଜ, ଟମାଟର ସବୁ ପକେଇକି ତାକୁ ଚକଟୁଛି। ଏଥିରେ ମୁଁ ଅଟା, ଅଳ୍ପ ଟିକେ ବେସନ, ଜୁଆଣି ଏମିତି ସବୁ ପକେଇକି ତାକୁ ଚକଟିକି ଗୋଟେ ପରଟା ବନେଇବି। ବଢ଼ିଆ ଟେଷ୍ଟି ଲାଗେ। ଆପଣମାନେ ବି ବନେଇକି ଟ୍ରାଏ କରିପାରିବେ। ଦହି ବୁନ୍ଦି ସାଙ୍ଗରେ କି ଆଚାର ସାଙ୍ଗରେ ଖାଆନ୍ତୁ, ବଢ଼ିଆ ଲାଗିବ। ଦେଖନ୍ତୁ, ଭଲ ଭାବେ ଚକଟି ନେଉଛି। ଦେଖନ୍ତୁ, ମୁଁ ଏଥିରେ ଅଟା, ବେସନ ସବୁ, ଚାଟ୍ ମସଲା, ଜୁଆଣି ସବୁ ମିଶାଇ ଦେଇଛି। ଅବିକା ମୁଁ ତାକୁ ଭଲ ଭାବରେ ଚକଟି ନେବି। ଦେଖନ୍ତୁ, ମୁଁ ଭଲ ଭାବେ ଚକଟିକି, ସରି, ଭଲ ଭାବେ ଚକଟିକି ଏଠି କେମିତି ଗୁଳା କରି ନେଇଛି। ଗୋଲ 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 କରି ନେଇଛି, ବଲ୍ ଟାଇପ୍ର କରିନେଇଛି। ଭଲ ଭାବରେ କରିନି। ଯେତେବେଳେ ବେଲିବି, ବେଲିକି ତାପରେ ମୁଁ ଏଠି ମୋ ତାୱା ବସେଇ ଦେଇଛି ତାତିଆ ପାଇଁ। ହେଲେ ତାପରେ ଏଠି ପକେଇକି କରିବି ପରଟା, ଗୋଲ ପରଟା କରିବି। ଦେଖନ୍ତୁ, ମୁଁ ଏଇଭଳି ଭାବରେ ଗୋଲ କରି ନେଇଛି। ତାପରେ ଏକୁ ତାୱାରେ ପକେଇବା। ଏଠି ତାୱା ତାତି ଯାଇଥିଲା, ମୁଁ ଏଥିରେ ପକେଇ ଦେଇଛି। ଦେଖନ୍ତୁ, ବାସ୍, ଲେଉଟେଇବା। ତାପରେ ଏଥିରେ ତେଲ ଦେଇକି କରିବେ। ଆଉ ଦେଖନ୍ତୁ, ପରଟାରେ ମୁଁ ତେଲ ଦେଇକି କରିଦେଲି। ଏଇ ଟାଇପ୍ର ପରଟା ହେବ। ଆକୁ ଆପଣ ଚଟଣି ହଉ, ପନିର ମସଲା ସାଙ୍ଗରେ ଖାଇବେ କି ଦହି ବୁନ୍ଦି ସାଙ୍ଗରେ ଖାଇବେ, ବହୁତ ଟେଷ୍ଟି ଲାଗିବ। ଘରେ ଥରେ ଟ୍ରାଏ କରିକି ଖାଆନ୍ତୁ। Thank you.